ଘଟଗାଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଲିପ୍ୟାଡ୍ର ସ୍ଥାନ ନିରୂପଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ 23 ଏବଂ 24 ତାରିଖରେ ରହିଛି। ସେ ପ୍ରଥମେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ବାହାରି ଘଟଗାଁ ମିନି ଷ୍ଟାଡିୟମରେ ହେଲିପ୍ୟାଡ୍ରେ ସକାଳ 10:30ରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ ପାଇଁ ଯିବେ। ଏଣୁ ଘଟଗାଁ ମିନି ଷ୍ଟାଡିୟମଠାରେ ହେଲିପ୍ୟାଡ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲାପାଳ, ସବ୍ କଲେକ୍ଟର, ଘଟଗାଁ ଏଡିପିଓ, ବିଡିଓ ସମେତ ବିଜେପି ନେତା ଅଖିଳ କୁମାର ପାତ୍ର, ରାମଚନ୍ଦ୍ର ସାହୁ, ରବିନାରାୟଣ ଦେହୁରୀ, ରାଜେନ୍ଦ୍ର କୁମାର ପଟ୍ଟନାୟକ, ସତ୍ୟମ ଦେହୁରୀ, ଗୋଲକ ବଳ, ଅର୍ଜୁନ ବାରିକ, ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।